ସାରେ ସକାଳୁ ଉଠିଲା ବେଳକୁ ଆମ ବାଡ଼ି ପଟ ପୋଖରୀଟା ଆଉ ନାହିଁ, କିଏ ଚୋରି କରିକି ନେଇଯାଇଛି। ओहो आउ टिके जोर रे कर रे पड़ुची सारे गंध होची मासे हला बोधे धोई नांती। ये मासे नुहे रे 25 दिन सारे मार्गो साबुन लगो नांती जीवाणु मरी जिवे गंध भी पळेइबो। हई रे तुंड बथटा पा सुखिनी अबे कुंड जा चाली डालो आज्ञा। कुआड़े एमती धसाई के पशि जाऊच रसगोला किଣିବାକୁ। ओहो एटा कौन रसगोला दुकान? ये देखुच चंदन पोछुच काठ ये जानिच तो एटा थाना पुणी पचारुच कंप्लेन दबाकू। हो मंदिर भीतर को जीवा आगु षंढ आई मीन वृषभ को भोग चढ़ईने सिना मनस्कामना पूर्ण हम माने इनडायरेक्ट लांच। हाँ निया 5 टंका ये कौन हम चा पीओ। ये भाई के सुनिल ये तमर जो चेहरा को ये जो हाइट पुलिस नुआ फिट केमिति पाइल? ए देची बोली पा नौची सारे नमस्कार। कौन है जी सारे चोरी उठ बसिबा को के कहला? सारे पिला बेले पड़ी डाक्तरखाना थाना आउ पाइखिना अहरह खोला अहरह मेला जेतेबेले चाहिए पशि पार जेतेबेले चाहिए बसी पार ये सेइथिपाई। हट बेसी कथाबार्ता न करी चुप तो हो मो बहुत क्रिटिकल मो ना टिंगा राउत एमिति दफा लगेइबी ना थिबो घर ना थिबो छात। हई कोन है जी ये सारे राति रे थिला सकाळ उठिला बेलକୁ बाड़ी पटरे आउ नाही। कौन गाई ना सर आउ सारे सकाळ उठिला बेलକୁ आम बाड़ी पट पोखरीटा आउ नाही, किए चोरी करके नहीं जाइछि। पोखरीटा पुणी चोरी हो जाइछि? आज्ञा। ना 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 तुम कौन भावुच आमे दी जन पागल आउ एइटा पागल खाना? सारे मिछ कहूनी राण खाऊची। तुम बाड़ी पटे गोटे पोखरी थिला सेइटा पुणी चोरी हो गला? ना ना तुम निज को कौन भावुच जानी सियाणिया ना अति चालाकिया? सारे मत विश्वास करतु मु मिछ कहूनी मो स्त्री राण खाई कहूची पोखरीटा आउ नाही। सारे मते जहा लागुची आ स्त्री सहित आर पड़ुनी। इरे तुंड मु को कम कि अच्छा तम कथा आमे विश्वास करिबु। तम बाड़ी पटरे पोखरी थिला बोली तम पाखरे कौन प्रमाण अछि? आज्ञा अछि। जगह देखी देते मणि फुल क्रिटिकल। हई रे तुंड आज्ञा मो लाइफ रे मो हार्ड केस देखिछि हेले एमितिया केस केबे देखिनी। हाँ आपण से जो बेहरा साइड हार्ड कर देथिले बोली की आरो तड़ी तड़ी बाड़ी थिले। बे तुंड आज्ञा कंप्लेन लेख। हाँ हाँ भीतर को चलो भीतर को चलो।
ନା ଆଜ୍ଞା ହଁ। ଆବେ ଚୁପ୍। ଆବେ ଏଇଟା ଗୋଟେ ନା। ଆବେ ତୋ ନାଁଟା କ'ଣ? ଆଜ୍ଞା ନଟବର ଲଲାଟେନ୍ଦୁ ପରମ ବିହାରୀ ମହାନ୍ତି। ଆବେ ହେଇ ଆବେ ଏଇଟା ତୋ ନାଁ କହିଲା ତୁ ଏଇଟା ପିଣ୍ଡ ପକେଇଲୁ ନା ପଇଆ ଡାକିଲୁ? ଆଚ୍ଛା ତମ ଘର? ସାର୍ ଟାଇଲି ଘର ଅଛି, ପଇସା ପତ୍ର ହେଲେ ଛାତ ଘର କରିବି। ଆବେ ହେଇ ମୁଁ କ'ଣ ଏଠି ହିନ୍ଦୀରେ ଆବାସ ମାଗୁଛି? ଆବେ ତୋ ଘର ପଚାରୁଛି, ଘର ଡାକ। ସାର୍ ମାଠିଆପୁର। ମାଠିଆପୁର ନା ଆଟିକାପୁର? କୁଆଡ଼ୁ କୁଆଡ଼ୁ ସବୁ ଆଉଛନ୍ତି ମାଠିଆପୁର। ହଉ ଠିକ୍ ଅଛି ଠିକ୍ ଅଛି, ଏଇଠି ସିଗ୍ନେଚର ମାର। ହଁ ଶୁଣ, ସେ ସବୁ ଡକୁମେଣ୍ଟର ଜେରକ୍ସ ତୁଣ୍ଡକୁ ଦେଇକି ଯିବ। ଆଜ୍ଞା। କ'ଣ କାମ ହେଲା? ଏଟା ପା ସାରେ ପିଇବେ। ଇଏ 5 ଟଙ୍କାଟା ବା ମୁଁ ଦେଇଥିଲି। ସାରେ ଚା। ମୁଁ ଦେଇଦେବି ସାର୍, ମୁଁ ଦିଅ ସାର୍ ସାର୍। କିଛି ଗୋଟେ ଗଡ଼ବଡ଼ ଥିଲା ପରି ଲାଗୁଛି। ହଁ ସାର୍, ଚିନି ଟିକେ କମ୍ ଅଛି। ଆବେ ମୁଁ ସେ କେସ୍ କଥା କହୁଛି। ହଁ ସାର୍, ଜାଗା ଉପରକୁ ନ ଗଲେ କଥାଟା କ'ଣ ଜଣାପଡ଼ିବ? You are right, Mr. Kundo. ଇଏ କ'ଣ କିରେ ଧରମା ଚାଞ୍ଚୁଛୁ? କିଏ ମହାନ୍ତି ବାବୁ, ଆପଣ ଆମ ଘର ଆଡ଼େ କ'ଣ କିଛି କାମ ଥିଲା କି? ଏ ନା ନା ଏମିତି ଟିକେ ପଳିଆଇନି। ଇଏ ତୋର ଯୋଉ ଗାଡ଼ିଟା ଚୋରି ହେଇଥିଲା ପାଇଲୁ? ଏ ଗାଡ଼ି? ହଁ ହଁ ମିଳିଲା ମିଳିଲା। ଇଏ କୋଉଠି ଥିଲା କି? ସେ ଶ୍ୱଶୁର ଚୋରପା ତମ ବାଡ଼ି ପଟ ପୋଖରୀ ଭିତରେ ନେଇକି ଲୁଚେଇଥିଲା। ଇଏ କୋଉଠି ଥିଲା କହିଲୁ? ତମ ବାଡ଼ି ପଟ ପୋଖରୀ ଭିତରେ। ଇଏ ତା ମାନେ ପୋଖରୀ ଭିତରେ ପାଣି ଥିଲା, ପାଣି ଭିତରେ ଗାଡ଼ି ଥିଲା। ଏ ମହାନ୍ତି ବାବୁ, ଏ କ'ଣ କିଛି ହେଇଛି କି? ନା ନା କିଛି ନାହିଁ। ଇଏ ତା ମାନେ ପୋଖରୀ ଭିତରୁ ଗାଡ଼ିଟା ପାଇଲୁ। କିଛି ଗୋଟେ ହେଇଛି ବୋଧେ। ଏ ମହାନ୍ତି ବାବୁ ଖାଲି ପୋଖରୀ ପୋଖରୀ ହଉଛନ୍ତି। ହଁ ଯାହା ହଉଛି ହଉ, ତା ମାଇ ପୋକୁ କାଉ ନଉ। ଓ ଶ୍ୱଶୁର ଭାଡୁଙ୍କ ଛୁଆ। ମାହାତି ବାବୁ କୁଆଡ଼େ ଯାଇଥିଲେ ନା କ'ଣ? କିଳା ଦବାକୁ। ଇଏ କ'ଣ କହିବି ରେ ମାଧିଆ, ଇଏ ଆଗ ଯୁଗକୁ ବାଘ ଖାଇଲାଣି। ଏ ମାହାତି ବାବୁ କ'ଣ ହେଇଛି ସିଧା ସିଧା କହୁନାହାନ୍ତି। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କ'ଣ ଜାଣିବି? ଇଏ ଆଜିକାଲି ସିଧା ସିଧା କହିଲେ କିଏ କ'ଣ ବୁଝୁଛି? ଇଏ ଏବେ ବା ବାପୁକୁ ବାପ ନ ଡାକିକି ମା ଡାକୁଛନ୍ତି। ଇରେ ତୁ ତ ଜାଣିଛୁ ମୋ ବାଡ଼ିପଟ ପୋଖରୀରେ ମୁଁ ପ୍ରତିବର୍ଷ ମାଛ ଚାଷ କରେ। ଏଇ ବର୍ଷ କରିବି ବୋଲି ଭାବିଥିନି। ଇରେ ସକାଳୁ ଉଠିକି ଦେଖିଲା ବେଳକୁ ବାଡ଼ିପଟ ପୋଖରୀଟା ଆଉ ନାହିଁ। ମାନେ ପୋଖରୀଟାକୁ କିଏ ଚୋରି କରିକି ନେଇଯାଇଛି। ପୋଖରୀଟା ପୁଣି ଚୋରି ହେଇଗଲା? କ'ଣ ଭାବୁଛୁ କେଆଟା କିଏ ନବ? ମୋ ନାଁ ନଟବର ଲଲାଟେନ୍ଦୁ ମହାନ୍ତି। କିଳାଟା ଏମିତି ଦେବି ମୂଳ ଥିବ ହେଲେ ନଥିବ ଚେର। ଆମକୁ ତୁମକୁ ଆମର ଡୁମାଲ
ସାର୍ ମହାନ୍ତି ବାବୁ ମହାନ୍ତି ବାବୁ ଘରେ ଅଛନ୍ତି? ଆଜ୍ଞା ନମସ୍କାର। ହଉ ଚାଲନ୍ତୁ ପୋଖରୀଟା ଟିକେ ଦେଖି ଆସିବା। ସାର୍ ଗୋଟେ ମିନିଟ୍ ଠିଆନ୍ତୁ, ମୁଁ ଟିକେ ଗଳେଇ ଆସେ। ସାର୍ ସାତ ସାର୍ ଚାଲନ୍ତୁ ଯିବା। ଆସ ଆସ। ପୋଖରୀଟା ଏଇଠି ଥିଲା? ଆଜ୍ଞା ଥିଲା ମାନେ ନିତି ସକାଳୁ ଉଠିକି ବାବୁ ସେଇ ପୋଖରୀରେ ଗାଧୁଏ। ସେଇଦିନ ଟିକେ ଲେଟ୍ ହେଇଗଲା ବୋଲି ସିଏ ନେଇଗଲା ନା, ଆଉ ନହେଲେ କ'ଣ ନେଇପାରିଥାନ୍ତା? ସାର୍ ମତେ କାହିଁ ଗଡ଼ବଡ଼ ଲାଗୁଛି। ଇରେ ତୁଣ୍ଡ, ଆଜ୍ଞା ଏ ଗଡ଼ବଡ଼ ସଲ୍ଭ କରୁ କରୁ ଚାକିରି ଯେମିତି ଗଡ଼ବଡ଼ ନ ହୁଏ। ଠିକ୍ ସାର୍। ଆଚ୍ଛା କହିଲ, ଏଇଠି ଯୋଉ ପୋଖରୀଟା ଥିଲା ତାହେଲେ ଗାଁ ଲୋକ ତ ଦେଖିଥିବେ? ଦେଖିଛନ୍ତି ମାନେ ଏ ଗାଁ ଯାକ ଲୋକ ବା ଏ ପୋଖରୀର ମାଛ ଖାଇଛନ୍ତି। ବୁଝିଲୁ ତୁଣ୍ଡ, ଆଜ୍ଞା ତୁ ଯେମିତି ଚଢୁଛୁ ଚାକିରିଟା ଖାଇଦବୁ। ଗୋଟେ କାମ କରିବା, ଚାଲନ୍ତୁ ଲୋକମାନଙ୍କୁ ପଚାରିକି ଚାଲନ୍ତୁ ବୁଝି ନେବା। ଚାଲନ୍ତୁ ସାର୍। ଧର୍ମେନ୍ଦ୍ର ବାବୁ ଆଉ ଘରେ ଅଛ କି ନାଇଁ ମ? ଆବେ ତୋ ବାପା ଆସିଛି। ଏ ମୋ ବାପା ବା କେବେଠୁ ମଲେଣି। ବାପା ଏ ପଇଆ ପା ଆହୁରି 7 ମାସ ଅଛି। ଏତେ କ'ଣ ପାଇଁ ଛାନିଆ? ଯ ତମ ଟାଇମ୍ ହେଲେ ଆସି। ବେ ତ ଶ୍ୱଶୁର ଘର ଲୋକ ଆସିଛନ୍ତି, ବାହାରକୁ ଆ। ଶ୍ୱଶୁର? ଏ ମୋ ଶ୍ୱଶୁର ତ କେବେଠୁ ମଲେଣି। ଏ ଶଳା ଦି ସମୁଦ୍ରର ଉପରେ ଭେଟ ହେଇଗଲା କି? ସେ ଶଳା ଗୋଟେ କିଏ ଗାଲୁଆ ଅଛି। ରହ ମୁଁ ଶଳା ଯାଉଛି। ହଁ ଆସିବ, ଆସ ଆସ ବାହାରକୁ ଆସ। ଶଳା ପୋଲିସ, ଶଳା କ'ଣ ହେଲା କି? ଆଜ୍ଞା ନମସ୍କାର। ଆଚ୍ଛା ତମେ ଏ ବାବୁଙ୍କୁ ଜାଣିଛ? ଆଜ୍ଞା ଇଏ ପା ଆମ ଗାଁ ମହାନ୍ତି ବାବୁ। ୟାଙ୍କ ବାଡ଼ି ପଟେ ଗୋଟେ ପୋଖରୀ ଅଛି, ତମେ ଜାଣିଛ? ଆଜ୍ଞା ଜାଣିଛି ମାନେ, ଚୋର ନେଇକି ପା ମୋ ଗାଡ଼ିଟା ତାଙ୍କ ପୋଖରୀ ଭିତରେ ଲୁଚେଇଥିଲା। ଆପଣଙ୍କ ପୂର୍ବରୁ ଯୋଉ ପୋଲିସ ସାର୍ ଥିଲେ ସିଏ ପା ଖୋଜିକି ଯାଇଥିଲା। ଇରେ ତୁଣ୍ଡ, ସାରେ ଇଏ ଏମିତି ସେମିତି କିଳା ନୁହେଁ ରେ, ଆଉ ଇଏ ଅଚନ୍ଥା କିଳା। ସାରେ ଇଏ ପଶିନେ ବାହାରିବ ତ? ଆଚ୍ଛା ଏ ଘଟଣାକୁ କେତେ ବର୍ଷ ହେଲାଣି? ସାର୍ 5-6 ମାସ ଖଣ୍ଡେ ହେଇଯିବ। ଆମକୁ ପଚାରିଲ। ଆଜ୍ଞା ମହାନ୍ତି ବାବୁ ଯାହା କହିଲେ ଠିକ୍। ହଉ ଠିକ୍ ଅଛି, ଯେତେବେଳେ ଡକାଯିବ ଥାନାରେ ଯାଇ ପହଞ୍ଚିବ। ଆଜ୍ଞା। ଏ ମହାନ୍ତି ବାବୁ କ'ଣ ହେଇଛି କି? ସେମିତି କିଛି ନାହିଁ, ସେ ଯୋଉ ପୋଖରୀଟା ଚୋରି ହେଇଯାଇଛି। ପୋଲିସ ମହାନ୍ତି ଶଳା ନୂଆ କିଳା ଦେଲା ବୋଧେ, ଶାନ୍ତିରେ ଟିକେ ମୁତେଇ ଦବନି। ସାରେ ନମସ୍କାର। ଆଚ୍ଛା ତମ ନା ପରମାନନ୍ଦ ଏମର୍ଜେନ୍ସି ସାହୁ? ସାରେ ମୁଁ ସେମିତିକା ଲୋକ ନୁହେଁ, ବିଶ୍ୱାସ କରନ୍ତୁ ମୁଁ କିଛି କରିନି। ଆବେ ଚୁପ୍, ତତେ ଯେତିକି ପଚରା ହଉଛି ସେତିକି କହ। ତୋ ନାଁଟା ପରମାନନ୍ଦ ତ? ଆଜ୍ଞା। ୟାଙ୍କୁ ଚିହ୍ନିଛ? ଆମ ଗାଁ ମହାନ୍ତି ବାବୁ। ୟାଙ୍କ ବାଡ଼ି ପଟେ ଗୋଟେ ପୋଖରୀ ଅଛି, ଜାଣିଛ? ଆଜ୍ଞା ଜାଣିଛି, ହେଲେ ସେ ପୋଖରୀ ପାଖକୁ କେବେ ଯାଇନି। ଆବେ ହେଇ, ତୁ କ'ଣ ଅଧିକ କଥାବାର୍ତ୍ତା କରୁଛୁ? ଏ ସତ କହ, ପୋଖରୀ ଥିଲା କି ନାହିଁ? ଆଜ୍ଞା। ହଉ ଶୁଣ, ଯେତେବେଳେ ଥାନାକୁ ଡକାଯିବ ଯାଇ ପହଞ୍ଚିବ। ଶଳା କିଳାଟା ପଶିବା ଆରମ୍ଭ ହେଲା। ହେଇ କ'ଣ ହେଲା? ଆଜ୍ଞା ଯିବି। ଆସିବ, ଚାଲ ଚାଲ ଆମେ ଯିବା, ଆସ।
ଇରେ ତୁଣ୍ଡ ସାର୍ ଏଠି ତ ସବୁ ଓଲଟା ପାଣି ହଁ ଇଏ ତ କହୁଛି ପୋଖରୀ ଥିଲା ହଁ ଏବେ ଆମେ କ'ଣ କରିବା? ସାର୍ ଆପଣ ଜମାରୁ ଟେନସନ୍ ନିଅନ୍ତୁନି 4-5 ଜଣଙ୍କୁ ପଚାରିଦେବେ ମନକୁ କଥାଟା ପଦାକୁ ପଳେଇ ଆସିବନି। ଚାଲନ୍ତୁ ସାର୍ ଚାଲନ୍ତୁ ଯିବା। ସାରେ ଏ ବୁଢ଼ାକୁ ପଚାରି ଦିଅନ୍ତୁ କଥାଟା ମନକୁ ମନ ପଦାକୁ ଡେଇ ପଡ଼ିବ। ଆଚ୍ଛା ହଉ ଠିକ୍ ଅଛି। ହଁ ଏ ମଉସା ମଉସା ଶୁଣିଲ? ଆଚ୍ଛା ମଉସା ତମେ ଏଇ ବାବୁଙ୍କୁ ଚିହ୍ନିଛ? ଏଇ ମହାନ୍ତି ଏ ଗାଁରେ ମୁଁ କାହାକୁ ନ ଚିହ୍ନିଛି। ଇଆରି ବାଡ଼ିପଟ ପୋଖରୀ କି ହଗି ଯାଇ ଯାଇ ମୋ ଦିନ କଟିଛି। ସାରେ ତାହେଲେ ଏଥର ଆଗକୁ ଯିବା। ନା ଥାଉ ସବୁ ପ୍ରମାଣ ମିଳିଗଲା। ତମେ ଗୋଟେ କାମ କର ସବୁ ଡକୁମେଣ୍ଟ ରେଡ଼ି କରି କାଲି ଥାନାରେ ପହଞ୍ଚିବ। ଆଜ୍ଞା ଚାଲନ୍ତୁ। ଓହୋ ଶଳା ଇଏ ପୋଲିସ ଚାକିରିରେ ଶାନ୍ତି ନାହିଁ କେବଳ ଝାଡ଼ା ଯିବା ସମୟଟା ଟିକେ ଶାନ୍ତି। ଇଏ ସାରେ କୁଆଡ଼େ ଗଲେ କି? ହେଇଠି ତ ଆଉ ଏଇ ସାରେ ଇଏ ବାବା ଇଆଡ଼େ କୁଆଡ଼େ? ସାରେ ଆପଣ କହିଥିଲେ ସବୁ ଡକୁମେଣ୍ଟ ନେଇକି ଥାନାକୁ ଆସିବା ପାଇଁ। ମୁଁ ସବୁ ଡକୁମେଣ୍ଟ ନେଇକି ଥାନାକୁ ଯାଇଥିଲି। ଆପଣଙ୍କ କନେଷ୍ଟବଳ ସିଏ କହିଲା ସାରେ ପଡ଼ିଆଡ଼େ ଯାଇଛନ୍ତି ସେଇଥିପାଇଁ ମୁଁ ପଳେଇ ଆସିଲି। ଶଳା କି କେସ୍ ଦେଲା ଯେ ଶାନ୍ତିରେ ଟିକେ ହଗିବାକୁ ବି ଦଉନି। କି ଅଜବ ଲୋକ ho ତୁମେ। କନେଷ୍ଟବଳ କହିଲା ବେଳେ ତମେ ଏଇଠିକି ପଳେଇ ଆସିବ। କାଲି ମୋ ସ୍ତ୍ରୀର ମୋର ଶୋଇଥିବୁ ତମେ ଘର ଭିତରୁ ତ ପଶିଯିବ। ମୁଁ କ'ଣ ଏଡ଼େ ଅଭଦ୍ର? ନା ଡାଇରେକ୍ଟ ଭଦ୍ରକରୁ ଆସିଲା ଆଉ। ସାରେ ଇଏ ଦେଶ ସାରା ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିଲା ବେଳେ ଆପଣ ଏଇ ପଡ଼ିଆଟାରେ? ମୁଁ ପଡ଼ିଆରେ ବସେ କି ଘରେ ବସେ ତମର କାହିଁ ଫାଟୁଛି? ଦୁବ ଘାସ କେଞ୍ଚିଲେ ମୋତେ ଟିକେ ଭଲ ଲାଗେ। ଯାହା କହିବା କଥା ଠିଆ ଠିଆରେ କହିକି ଠିଆ ଠିଆରେ ଦେଇକି ଠିଆ ଠିଆରେ ଜଲ୍ଦି ଯାଅ। ସାରେ ପଟା ପାଉତି କବଲା ବିଲି ବି ସାଙ୍ଗରେ ଆଣୁଛି। ବିଲି? ସାରେ ସେ ପୋଖରୀଟା ବା ଗଲା ବର୍ଷ ପଙ୍କ ଖୋଳା କାମ ହେଇଥିଲା ଆମ ଗାଁ ସରପଞ୍ଚ ତାହାରି ସାନ ଭାଇ ନେଇଥିଲା। ଇରେ ଶଳା ଇଏ ଛୋଟ କିଳା ନୁହେଁ ଲମ୍ବା କିଳା। ସାରେ ଏଇଠି ରହିଲା ଆଉ ମୁଁ ଠିଆରେ ଠିଆରେ କଲି। ଡାମେରା ରାବି ଦେଲାଲୋ କାଉ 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 କାଉ। ବେ ତୁଣ୍ଡ ଗାଡ଼ି ବାହାର କର ସରପଞ୍ଚ ଘରକୁ ଯିବା। ଆଚ୍ଛା ଆପଣ ତାହେଲେ ସରପଞ୍ଚଙ୍କ ଭାଇ? ଆଜ୍ଞା। ତମେ ତାହେଲେ ଗଲା ବର୍ଷ ସେ ପୋଖରୀରୁ ପଙ୍କ ଖୋଲିବା ପାଇଁ କଣ୍ଟ୍ରାକ୍ଟ ନେଇଥିଲ? ହଁ ସାର୍ ନେଇଥିଲି କ'ଣ ସେ କାମ ସାରିକି ବିଲ୍ ବି ସାରିଛି। ସାର୍ କ'ଣ କିଛି ଅସୁବିଧା ହେଇଛି କି? ହବ କ'ଣ ସେ ପୋଖରୀଟା ଚୋରି ହେଇଯାଇଛି। ସାର୍ ଟିକେ ଏକ ଆସୁଛି। ଏକ କ'ଣ ଇଏ ଯୋଉ କେସ ଇଏ ପଞ୍ଚ ଇନ୍ଦ୍ରିୟ ଖୋଲିଯିବ। ସାର୍ ବାବୁ ଏତେ ଦିନ ପରେ କେମିତି ଆମ କଥା ମନେ ପଡ଼ିଲା? ସାର୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଗତ ବର୍ଷ ଆମେ ଯେଉଁ ପୋଖରୀ କାମ କରିଥିଲେ ସେ କାମଟା ତ ସାରିକି ମୁଁ ବିଲ୍ କରିସାରିଛି ପୁଣି କ'ଣ ହେଲା? ସେ ପୋଖରୀଟା ଚୋରି ହେଇଯାଇଛି। ମାନେ ପୋଖରୀଟା ଚୋରି ହେଇଯାଇଛି ବୋଲି ସେ ଲୋକ ପୋଲିସରେ କମ୍ପ୍ଲେନ୍ ଦେଇଛି। ଯାହା କରିବା କଥା ଶୀଘ୍ର କରନ୍ତୁ ନହେଲେ ପୋଡ଼ା ରୁଟି ହଳଦିଆ ଡାଲି ଖାଇବାକୁ ବେଶୀ ସମୟ ଲାଗିବ ନାହିଁ। ହଉ ଠିକ୍ ଅଛି ମୁଁ ସାର୍ଙ୍କ ସହିତ କଥା ହେଇକି ବ୍ୟବସ୍ଥା କରୁଛି। ହଉ ସାର୍ ରଖୁଛି ସାର୍। କୁଆଡ଼େ ଗଲା ବେ ଟାଉଟରଟା? ହେଇଟା ସାରେ ଆସିଗଲେଣି। ବାବୁ ତମର ଟିକେ ୟୁରିନ୍ ପ୍ରୋବ୍ଲେମ୍ ଅଛି ବୋଧେ? ଆଜ୍ଞା ତମେ ଯେତେବେଳେ ପରିସ୍ରା ଗଲଣି ଆଉ ଯଦି ଅନ୍ଧୁଲି ବସେଇଥାନ୍ତି ଆଉ ମାଛ ଉଠନ୍ତିନି। ସାର୍ କାମ ହେଇକି ବିଲ୍ ହେଇଯାଇଥିଲା। ଆଚ୍ଛା ଆପଣ ଟିକେ ବ୍ଲକ୍ ଜେଇ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ କ୍ଲିୟର ହେଇଯିବେ। ଓକେ।
ହଉ ଠିକ୍ ଅଛି ଆମେ ଏବେ ଯାଉଛୁ ଦରକାର ହେଲେ ତମକୁ ଡାକିବୁ ଯାଇ ପହଞ୍ଚିବ ସାର୍ ଆସନ୍ତୁ ସାର୍ ଟିକେ ଚା ନା ଥାଉ ପରେ ଆରେ ତମମାନଙ୍କୁ କ'ଣ କହିବି ମୁଁ କିଛି ଭାବି ପାରୁନି ତମେ ମାନେ ଏମିତି କଲେ ମୋ ଏମଏଲ୍ ଟିକେଟ୍ଟା ବି କେତେବେଳେ ଚାଲିଯିବ ସାର୍ ସେଥିରୁ ପା 3 ଲକ୍ଷ ଆପଣ ନେଇଛନ୍ତି ଆରେ ନେଇଥିଲି ବୋଲି ତ ତମମାନଙ୍କୁ ଏଠି ବସେଇଛି ନହେଲେ କେତେବେଳୁ ତଣ୍ଟିଆ ମାରିକି ଏଠୁ ବିଦା କରିଦିଅନ୍ତୁନି ଛାଡ଼ ସେ କଥା ଏବେ କ'ଣ କରିବା କୁହ ସାର୍ ମୁଁ କ'ଣ କହୁଥିଲି କି କିଛି ପଇସା ଦେଇକି ଯଦି ତା ମୁହଁଟା ବନ୍ଦ କରିଦିଅନ୍ତେ ନବନି ସାର୍ ସେ ଭାରି କାଠୁଆ ବଡ଼ ମାଛକୁ ଧରିବାକୁ ହେଲେ ଛୋଟ ମାଛକୁ ବନିଶୀ କଣ୍ଟାରେ ଗୁନ୍ଥିବାକୁ ପଡ଼େ ବୁଝିଲ ସାର୍ ମାଛ କ'ଣ ସେ ବନିଶୀ କଣ୍ଟା ବାଉଁଶ ପର୍ଯ୍ୟନ୍ତ ଗିଳିଦବ ସେଟା ପରା ତିମି ମାଛ ଜାଣିଛ ଯଦି ସେ ଶଳାଟା ଏମିତିକା ଲୋକ ତମକୁ ଆଉ କ'ଣ କୋଉଠି ମିଳିଲାନି ସେ ଶଳାଟା ବାଡ଼ିରେ ଯାଇକି ଫଲସ ବିଲ୍ କରୁଥିଲ ସାର୍ ମୁଁ କ'ଣ କହୁଥିଲି କି କେସ୍ଟାକୁ ଯଦି ନ ବଢ଼େଇକି ଆମେ ତା ବାଡ଼ିରେ ଗୋଟେ ପୋଖରୀ ଖୋଳି ଦିଅନ୍ତେ କେମିତି ହୁଅନ୍ତା ହଁ ସାର୍ ଏଇଟା ହିଁ ତାର ଶେଷ ବାଟ ରବି ମତେ ଆଉ ବାଟ ଦେଖାଅନି ଠିକ୍ ଅଛି ତା ବାଡ଼ିରେ ଜେସିବି ଲଗାଇ ରାତାରାତି ଗୋଟେ ପୋଖରୀ ଖୋଳି ଦିଅ ଆଜ୍ଞା ଆଜ୍ଞା ଇଏ ତା ମାନେ ପୋଖରୀଟା ଚୋର ଫେରେଇ ଦେଲା ମୋ ନା ନଟବର ଲଲା ଟେଣ୍ଡୁ ମହାନ୍ତି କିଆଟା ଏମିତି ଦେବି ବୁଲିକି ଯିବ ଜାଗାରେ କିନା ଗଳିବ अरे बीड़ी छाड़ सांग एबे सिगरेट नगा जमी जीव भोजी देसी कुकुड़ा मगा